ହ୍ୟାଲୋ କୋଉଠିକି ରେ ଆଜି ବସ୍ ରେ ଠିଆ ହେଲେ ଗୋଟେ ରେଲେ କେହି ଦେଖା ନା ଦର୍ଶନ ନା ଆଚ୍ଛା ଆଚ୍ଛା କ'ଣ ଆସବେ ତାରିଖିଆ ସଳା ସାଢେ ଚାରିରୁ ଆସିକି ତୁମମାନଙ୍କୁ ଅପେକ୍ଷା କରୁଛି ତୁ ଉଲ୍ଟି ପତା ଗାଲ ମାରୁଛୁ ଯାଇକି ଜଲ୍ଦି ଆଇଲନି ଆରେ ଝିଅ ପିଲା ସିନା ଲେଟ୍ କର ତମେ ଟୋକା ଗୁଡ଼ା ଏଇନେ କହୁଛ ଖାଇଛ କହିବ ଏଇ ବସ୍ ଆଣିଛ ବଡ଼ ବସ୍ ଆଣିଲନି ବଡ଼ ବଡ଼ ପଇସା ଦେଲନି ପଇସା ପଇସା କଣ ସଦାବେଳେ ଆଉଛ ଆଉ କଣ ପାଣିରେ ବସ୍ ଚାଲିବ ହଉ ଚାଲ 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 ପଇସା ଦେଲ ମାନେ କଥା ଭାରି ବଡ଼ ବଡ଼ ଏଡ଼ି ପିକନିକ୍ ପାର୍ଟି କୋରାପୁଟ ଦିଅ ଆବେ କୋରାପୁଟକୁ ଲେଖିଛୁ 15 କିଲୋମିଟର ବାଟ ଦିଅ ତୁ 400 କିଲୋମିଟର ବାଟ ନା ଲେଖିଛୁ ମିଛରେ ଲେଖିଲେ କ'ଣ ପଇସା ପଡ଼ୁଛି ଲଣ୍ଡନ ଲେଖିଦେଲୁନୁ କି ବାଳ ବସ୍ ଆଣିଛି କିରେ ମୋତେ ମୁଁ ଯେଉଁ ବୁଝୁଥିଲି ମୋତେ କାଇଁ ମନା କଲ ଯାଉଥାଏ ଦୁଇ ବ୍ୟାଗ୍ ପଡ଼ିସାରୁ ସାମଲତା ବୁଝିବାନି ପଛ ସେଠି କାହା ବାଲ କରିବୁ ନା ଆରେ ଭାଇ ମୋତେ ଟିକେ ଛାଡ଼େ ଭାଇ ମୁଁ ପିକନିକ୍ ଆସିଛି କ'ଣ ତୋ ପାଇଁ ମୁଁ ବୁଲି ପାରିବିନି ନା କ'ଣ ସେଇ କଥା ତ ତୁମେ କହୁଛି ନା ବାରମ୍ବାର ତୁମେ ବାରମ୍ବାର କଲ୍ କଲେ ମୁଁ କ'ଣ କରିବି ମୋତେ ଟିକେ ସମୟ ଦେ ଯେତେ ସେଇଠି ବସ୍ତା ବାହାରକୁ ହାତ ଦେବନୁ ଏକ ଲାଗିଲେ ମୋତେ କହିବୁ ହେଲା ଶୁଣେ ମୁତ ଲାଗିଲେ କହିବୁ ଯଦି ବସ୍ରେ ମୁତିବୁ ଗାଲୁ ଗାଲୁ ଶିଖି ମୋ ଜୀବନ ନହେଲେ ଯେମିତି ସ୍ୱର୍ଗକୁ ପଳେଇଲା କିଛି କୁହନି ଶୁଣ ଶୁଣ ଦିଟା ସିଟ୍ ଖାଲି ପଡିଛି ଶୋଇପଡ଼େ ଶୋଇପଡ଼େ ଛାଡ଼ିବୁ ଏପଟୁ କାହାକୁ କଥା ବଜେଇ ଭାଇ ରେଡ଼ି ତ ମୁଁ ତ ଶେଷ ଯାଇଟି ପଳେଇବି ହେରେ ବାବୁ ତୁ କ'ଣ ମୁଣ୍ଡି ଗାଡ଼ି ଆଗରେ ବୋଇଛୁ କାଇଁ ତୁ କମ କଥା ନେଉଛୁ ଠିକ ସବୁ ଆଇଲ ତ ଯିବା ଜୟ ମା ବଗେଇଙ୍କର ଜୟ ମା ସାରଳାଙ୍କର ଜୟ ମା ମଙ୍ଗଳାଙ୍କର ପଇସା ଭାଇ ଇଏ କହିବ ଆମେ ତ ଆମର ପଇସା ଦେଲୁ ଆମେ ବସିବୁନୁ ଆଉ ପିକନିକ୍ କଣ ତାର ଏକାର ନା କଣ ଭୁଲି ଗଲାଣି ବୋଧେ ଆଉ କହୁନି ତମେ ଅଯଥା ଝଗଡ଼ା କରୁଛୁ ଗାଡି ଛାଡ ଆରେ କଣ ଗୀତ କାଇଁ ନାଚ କାଇଁ କଣ କାଇଁ କି ପିକନିକ୍ ରେ ଯାଉଛ ଏଇଟା ପାୱାର ନା ମାନୁଆଲ ପାୱାର ଭାଇ ପାୱାର ତ ମୁଁ ଚଲେଇଦେବି ଆଉ ଆଉ ତମ ଘର କୋଉଠି ରଣପୁର ଭାଇ ଘର ରଣପୁର ହଁ ଆ ରଣପୁର ବା ମାଉସୀ ଘର ଯୋଉ ସାମନ୍ତ ଘର ହଁ ସେ ବା ମୋ ଅପା ହବ ସନ୍ତି ବାପର ଅପା ହବ କେତେ
ଅସହ୍ୟ କଥା ତ ମୁଁ ତୁମକୁ କହୁ ଜାଣି ପାରୁନ ନା କ'ଣ ରଥ ବସ୍ଟା ସ୍ମେଲ୍ ହେଉଛି ତା ପାଇଁ କିଛି କରିହେବ ହଉ ଟିକେ ଜଲ୍ଦି ଆରମ୍ଭ କରିବା ଇଏ ମୁଁ କ'ଣ କହୁଥିଲି କହିଲ ବସି ବସି କାହିଁ ସମସ୍ତେ ବୋର୍ ହବା ଆଉ ଗୋଟେ ଅନ୍ତାକ୍ଷରୀ ଖେଳ ଖେଳିବା ଆଜି ତ ବେଠେ ବେଠେ କ୍ୟା କରେ କରନା ହେ କୁଛ କାମ ସୁରୁ କରେ ଅନ୍ତାକ୍ଷରୀ ଲେକେ ପ୍ରଭୁ କା ନାମ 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 ଆ ମୋର ପହିଲା ଜୋରରେ ମୁଁ ଗୀତ ଗାଇବି ହେଲା ଜନ ଧୀରେ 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 ପ୍ରେମ ହେଇ ଯାଉ ଥରେ ଲାଇଫ୍ ଲଙ୍ଗ୍ ଲଭ୍ ସଙ୍ଗ୍ ଦବା ବଜେଇ ଟିଡିଡିଂ ଟିଡିଡିଂ କାଲର କଳା ଯାଇ ସେ ସିଟ୍ରେ କ'ଣ ଗୋଟେ ବାହାରିଛି ପଛପଟେ କେଞ୍ଚି ହେଉଛି ଶୋଇ ହେଉନି ତା ପାଇଁ କିଛି କରିହେବ ଗୋଟେ କାମ କର ସିଟ୍ଟା ଚେଞ୍ଜ କରିଦିଅ ଆଚ୍ଛା ଗୋଟେ କାମ କର ତୁମେ ବସ୍ଟା ଚେଞ୍ଜ କରିଦିଅ ବାପା ନମସ୍କାର ଏ ଦେଖିଲୁ ଦେଖିଲୁ କିଏ ଦେଖିଲୁ ଦିଦି ନମସ୍କାର ଦିଦି ଆମ ଚିହ୍ନା ପରିଚ ଲୋକ ଆଉ ଜାଣିଲୁ ଚିହ୍ନିଲି ଏଥର ସାଙ୍ଗ ହେଇକି ଯିବୁ ସାଙ୍ଗ ହେଇକି ଆସିବ କୁଣ୍ଡେଇ ପକେଇବି କେମିତି ଯେ କି କଥା ଯାହା ଗାଡ଼ିଟା ଚଲାଉଛନ୍ତି ନେଳି ସାର୍ଟ ପିନ୍ଧିକି ଆଇଲେ କ'ଣ ଲାଗୁଛି ସାର୍ଟଟା ଧଳା ସାର୍ଟ ପିନ୍ଧିକି ଆଇଲେ କ'ଣ ଲାଗୁଛି ସାର୍ଟଟା ବ୍ଲୁ ସାର୍ଟ ପିନ୍ଧିକି ଆଇଲେ କ'ଣ ଲାଗୁଛି ସାର୍ଟଟା କେଉଁ ସାର୍ଟଟା ପିନ୍ଧିକି ଆଇଥାନ୍ତି ତମ ସାୟାଟା ଦେଲେ ନହେଲେ ପିନ୍ଧିଦେଇଥାନ୍ତି କ'ଣ କହୁଛ ଦେଖ ତମକୁ ମୋର ନାମ ମୁଣ୍ଡ ଖାଇବ ସାର୍ଟ ପିନ୍ଧ ଆଟ ପିନ୍ଧ ଆଗରୁ କହିବାକୁ ହେଲାନି ଏଇ ନା କହୁଛି ଲୋକଟା କେମିତି ବାହାରକି ଜାଣିବାକୁ ବ୍ୟାଗ ଗୁଡା ମୁଣ୍ଡ ଉପରେ କିଏ ରଖିଛି ଆରେ ସାଇଡ଼କୁ ରଖିବ ନା ମୁଣ୍ଡ ଉପରେ ପଡ଼ିଗଲେ ମୁଣ୍ଡ ମୁଣ୍ଡ ଫାଟିବ କେଉଁଠିକି ହବ ଆରେ ବୁଝିବା କଥା ନା ସାଇଡ଼ କର ସବୁ ଭାଇ କ'ଣ ଯେ ସ୍ଲିପର୍ଟେ ହେଇଥିଲେ ଭଲ ହେଇଥାନ୍ତା କାମ ନୁହଁ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିବ ହେଇଥିରେ ରଥ ରଥ କିଛି ନାହିଁ ସେ ରୋଷେଇ ଘର ଥାକ ଉପରେ ଦେଖୁନୁ ଆରେ ଯୋଉ ଫୁଟଣ ଦେବ ସାଇଟ୍ରେ ଥିବ ଦେଖେ ମୁଁ ମନେ ଅଛି ମୁଁ ଧୋଇକି ଆସିଥିଲି ଖଟାଟା ତଳେ ପଡ଼ିଗଲା ହଁ ବା ଗୋଡ଼ ତଳେ ଘଟାଟା ଖାଇଦେଲ କିଏ ଖାଇଲା ଏ ଯୋଉ ସେ ରତନା ଝିଅ ଯୋଉ ସେ ଖାଇଦେଲ ବେଙ୍ଗୁଲି ଖାଇଲା ତ ହଁ ସେଇ ବେଙ୍ଗୁଲି ବେଙ୍ଗୁଲି ତ ଖାଇଲା ଆମର ଗାଁ ଝିଅ ଖାଇଲା କଣ ଖଟା ନାହିଁ ଆମ ପାଖରେ ଛାଡ଼ ବିନା ଖଟା ଭାଇ ମନ ତୁ ଦିଏ ବି ତୁ ଫାଲତୁ ବସ୍ ଫାଲତୁ ଆଟମସ୍ଫିୟର ଆସିବାର ହିଁ ନଥିଲା
ଭାଇ କ'ଣ ଯେ ଏସି ବସ୍ଟେ ହେଲେ ଭଲ ହେଇଥାନ୍ତା, ଗରମ ଲାଗୁଛି। ଶୁଣ, ଆଗରେ ମାର୍କେଟ ଅଛି, ଯା ଯା ଦରକାର ହବ କହିବ ହେଲା। କୁରକୁରି ଖାଇବ? ନାଇଁ। ଡ୍ରାଇଭର ବାବୁ, ଲେଫ୍ଟ ଗୋଟେ ଯିବ, ସର୍ଟକଟ ପଡ଼ିବ ସାନ୍ତା ପଟେ। କୁଆଡ଼େ ପାଣି ପିଇବ? ନାଇଁ, ମନା କଲି ପା, ମୁଁ ଲେଫ୍ଟ ଆଣି ଦେବି। କଥା ପଚାରିଥିଲି, ଅଯଥା କଥା କହିବିନି ହେଲା। ଆରେ ଭାଇ, ଟିକେ ଧୀର ଚଲାଅ, ଜୋର ଚଲାଅ। ଶୁଣ, ସେଠି ନଡ଼ା କଦଳୀ କିଛି କିଣିବନି, ମୋର ସାଙ୍ଗ ଅଛି, ମାଗଣା ଦେଇଦେବ ହେଲା। ଆମେ ମାଗଣା ଖିଆ ନୁହଁ ହେଲା। ହଉ, ମୁଁ ମାଗଣା ଖିଆ। ଆଉ ଭାଇ ଧୀରେ ଚଲାଅ କହୁଛି ସେତେବେଳୁ। ଆରେ ଭାଇ, କ'ଣ ହେଲା ଗାଡ଼ି କାଇଁ ବ୍ରେକ୍ ପାଇଲ? ଆପଣ କିଏ? ଗୋଟେ କାମରେ ଆସିଥିଲେ। କୋଉ କାମ? ମୋ ବସ୍ ଅଟକି କାମ। ଏ ଯୋଉ ତମେ କେହି ଦେଖିଛ କି? ଇଏ କୋଉ ଫିଲ୍ମ ହିରୋଇନ୍ ଭଳିଆ ଦେଖାଯାଉଛି। ଇଏ ବା ଆମ ସାହି ରୀତା ଝିଅ ନା କ'ଣ? ସେଟା କାଳିଟା, ଏଇଟା ବୁଝୁଛ ଭାଉଜ, ତମେ ଚିହ୍ନିଛ କି? ଦେଖିଲ ନା, ମୁଁ ଆପଣଙ୍କ ପାଇଁ ଦେଖିଲା ଭଳିଆ ଲାଗୁନି। କିଏ ଚିହ୍ନିଛ କହୁନ, ଜଲ୍ଦି ଯିବା ନା। ଠିକ୍ ଅଛି, ଯଦି ବି କେବେ ତମେମାନେ ଦେଖ ତାହେଲେ ମୋ ଭିଜିଟିଂ କାର୍ଡ଼ ରଖ, ଏଥିରେ ନମ୍ବର ଅଛି। ଆମେ ଚାଲୁ, ଜୟ ଶ୍ରୀରାମ। ଓ ଭାଇ, କ'ଣ ପାଇଁ ଆଇଥିଲ? ବସ୍ ଭିତରୁ ପଶିଗଲ, ପୁଣି ବାହାରିଗଲ, ଘଟଣା କ'ଣ? ପୁରା ଘଟଣା ଜାଣିବାକୁ ହେଲେ ସିନେମା ହଲ୍ ଯାଇକି ସିନେମା ଦେଖିବାକୁ ପଡ଼ିବ ଭାଇ। କିନ୍ତୁ ସିନେମା ଦେଖିବା ଆଗରୁ ଅଫିସିଆଲ ଟିଜର ଦେଖିବାକୁ ପଡ଼ିବ। ଆଚ୍ଛା ଆଚ୍ଛା, ଟିଜରଟା କୋଉଠୁ ପାଇବୁ କିଅ? ଆମର ମ୍ୟୁଜିକ ଭାଇ। ଏ ବାହାର ବାହାର ବାହାର, ଜାଗା ଆସିଗଲା, ଆସିଗଲା ବାହାର ସବୁ। ଜଲ୍ଦି ବାହାର, ଜଲ୍ଦି ବାହାର, ଟାଇମ ହେଇଗଲା। ଧୀରେ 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 ଧୀରେ, ବାସ୍ ବାସ୍, ଦେଖିକି ବାସ୍, ଆହୁରି ବହୁତ ବାଟ ବୁଢ଼ା, ପୁରା ଧୀରେ ଧୀରେ ଚାଲ ହେଲା। ତମକୁ ଆଣିକି ମୁଁ ପୁରା ଜଲ୍ଦି ଜଲ୍ଦି କ'ଣ ଯେ ସାଲୁକୁନା ଆଣିବାକୁ ଏଇନା କହିଲ? ଏକାଥରେ ତ କହୁଛି ସବୁ ନେଇକି ଆସିବ ବୋଲି, ଥରେ ଯିବି କଦଳୀ ଆଣିବାକୁ, ଥରେ ଯିବି ନଡ଼ିଆ ଆଣିବାକୁ, ଥରେ ଯିବି ସାଲୁକୁନା ଆଣିବାକୁ। ଜାଣିଥିଲି ଏଇଠି ଦେଖିଲେ ସମସ୍ତେ ସାଲୁକୁନା ବାନ୍ଧିଛନ୍ତି ବୋଲି ମୋର ଟିକେ ଇଚ୍ଛା ହେଲା। ଆସିଲ ଦେଖିବ କେତେଟା ପାହାଞ୍ଚ, ଆସିଲ ଦେଖିବ, ଠିକ ଦେଖିଲ କେତେଟା ପାହାଞ୍ଚ, ତମେ ନିଜେ ଦେଖ। କ'ଣ ହେଲା କି ଏ ଗୋଟେ ଦିନ ଭାଜିବ ରା? ଭାଇକି ମାଇକି ନାଁ ମୋ ଲାଇଫ୍ଟା ବର୍ବାଦ ହେଇଗଲା, ବେକାର ମଣିଷ ବାହାର କଲା।
କାଇଁ ଟିଫିନ୍ ଖାଇଲେ କଣ ଭଲ ହେଲାନି କଣ ଯେ କଣ ଯେ ଏ ଯୋଉ ପାଞ୍ଚ ଟଙ୍କା ଦେଇଥିଲ ପଚାଶ ଟଙ୍କା ଟିଫିନ୍ ପାଇଁ କାଟ ସେ ତ ଟିଫିନ୍ ଦେଇଥିଲା ବରା ଦୁଇଟା ଆଳୁ ଚପ୍ ଦୁଇଟା ପୁରୀ ଗୋଟେ ଘୁଗୁନି ଟିକେ ସେଟା କେତେ ଟଙ୍କା ହବ 20 ଟଙ୍କା ଆଉ ଯୋଉ ରହିଲା 30 ଟଙ୍କା 25 × 30 କେତେ 750 ଟଙ୍କା 750 ଟଙ୍କା ଗଲା କୁଆଡ଼େ ତା ପକେଟ୍କୁ ଆଉ ଗାଁ ଟୁର୍ଣ୍ଣାମେଣ୍ଟ ଆମର ହେଉଥିଲା ସେଇଥିରୁ 8-10 ହଜାର ମାରିକି ପା ଘର ଛାତ ପକେଇଦେଲା ଏଥର ଗଲେ ଆଉ ଗୋଟେ ଜାଗା କିଣିଦେବ ଆଉ କ'ଣ ତମେ କିଛି କେହି କହୁନ ମୁଁ ଆଉ କ'ଣଟା କହିବି ଆଉ ତା ସେ କାଉଣ୍ଡା ଟିଫିନ୍ ଆରେ ଟେଣ୍ଟେଇ ଖାଇଲୁ ହଁ ହଁ ଖାଇଲି ଭଲ ହେଇଥିଲା ତ ହଁ ବଢ଼ିଆ ଟୁଟୁ ଭାଇ ଖାଇଲ ତୁ ଖାଇଛୁ ନା ନା ମୁଁ ଖାଇନି ଖାଇବୁ ଖାଇବୁ ନା ଖାଇଛି ଏମିତି କ'ଣ ଅନୁଛୁ ଯେ କ'ଣ ଯେ ଭାଇ ଗାଡି କେତେ ବର୍ଷ ହେଲାଣି ଚଲେଇଛି 8-10 ବର୍ଷ ହବ ଚଲେ 8-10 ବର୍ଷ ହେଲାଣି ମୁଁ ତମ ପଛରେ ଶିଖିଛି ତାହେଲେ ଆଉ କଣ କରିବା ଶିଖିବା ହଉ ହଉ ମତେ ଗଲାବେଳେ ଟିକେ ଗାଡି ଚଲେଇ ଦେଲେ ହୁଅନ୍ତାନି ଜେଜେ ଏଠି କ'ଣ ଖାଲି ବସିଛି ଭାଇ ଚାଲ ଟିକେ ବୁଲିକି ଆସିବା ପାଣି ପିଇବ ନିଅ ତୋ ପାଣି ପିଇବ ମୁଁ ଟିକେ ବୁଲିକି ଆସି ଜଗା କ'ଣ ହେଲା ଏବେ ବା ପାଣି ପିଇଲ ଚାଲ ବସ ବସ ଏଇଠି ବସ ଏଠି ବସିଥାଉ ମୁଁ ଟିକେ ଆସୁଛି ସାଙ୍ଗେ ସାଙ୍ଗେ ଜଗା ଏ ଜଗା ଜଗା ପୁଣି କ'ଣ ହେଲା ଚାଲ ଆସୁଛି ହେଲା ପାଣି ପିଇବା ଦରକାର ନି ଖାଲି ପିଉଛ ମୁତୁଛ ଭାରି ପାଣି ପିଉଛ ଟେନସନଟା ଦେଇସାରିଲଣି ଖାଇସାରିଲ ପରେ ପାଣି ଏଠି ବସିଦ କ'ଣ ହେଲା ଲାଗିଲା ରେ ପାଣି ଆଣେ ଭାଇନା ଏ ଲୁଣ ଲୁଣ ଠିକ ଅଛି ତ ଟିକେ ଦଉନୁ ଟିକେ ଚାଖିଦବା ଟିକେ ମନର ମୂଳେ ଭଗବାନ ଜାଣନ୍ତି ସକଳ ବିଧାନ ଆଉ କ'ଣ ଏମିତି ହଉଛ ତମେ କାମ ସରିବ ପୂଜାପୂଜି ବାହାରେ ହବ ତାପରେ ଆଉ ଯୋଉ ପଛପଟିଆ ଯୋଉ ଭାଇନା ଯୋଉ ଚାଖି ଦଉଛନ୍ତି ଟିକେ ଆମ ଭୋଜିରେ ଯୋଉ ପଛପଟିଆ ଭାଇନା ଚାଖି ଯାଇଥିଲେ ଟିକେ ସେମିତି ଆମେ ଲୁଚେଇକି ମତେ ଦେଇଦେଉନୁ ମୁଁ ଲୁଚେଇକି ଚପଲଟା ବା ତୋରରେ ଜୋତା କମିଛୁ କାଢ଼ବେ ଆଗରୁ କେହି ନାହାନ୍ତି ବୋ ଟିକେ ମୁଁ ଚାଖିଦେବି ଆଉ ସମସ୍ତେ ଜାଣିଲା ଯାଏ କାହିଁକି ଯିବ କହିଲ ସମସ୍ତେ କହିକି ଭାଇନା ଓରଣା ହେଇଛି ଓରଣା ହେଇଛି ତମେ ଜୀବ ଲଗେ ହାତ ଧରିପାରିବ
ସମସ୍ତେ କହିବେ ଭାଇନା ଭଲ ଲୁଣ ଅଧିକା ହେଇଗଲା। ହଉ ତାହେଲେ ଆମେ ପଛକୁ ଆସନ୍ତୁ, ଆଉ ଅଧଘଣ୍ଟା ଛାଡ଼ିକି ମାଲ ରେଡି। ହଁ ବସେଇଦବା ଚାଖିବାକୁ। ହଁ ହଉ ତାହେଲେ ମୁଁ ପ୍ରଥମ କିନ୍ତୁ ଚାଖିବି ନା। ଆଉ ଭାଇ କେତେଟା କ'ଣ ପୁଅ ଝିଅ? ପୁଅଟେ ଝିଅଟେ ଭାଇ। ତାହେଲେ ପୁତ୍ର ଝିଆରୀ ମୋର ଅଛନ୍ତି ନାଇଁ? ହା ହା ରେଡ଼ି। ଆଉ ସେ ମୁଁ ବହୁତ ଦିନ ହେଲା ଯାଇନି ବୁଝିଲ ନା ନାହିଁ, କିନ୍ତୁ ମୋର ଭାରି ଅପାର ଲୋଭ ମାନେ ଗଲେ କେତେବେଳେ ଘର ଆଡ଼େ ଯିବି। ଆଉ ତୋ ସମ୍ପର୍କ ତ ହଁ ସମ୍ପର୍କ ବଢ଼ିଲା ମାନେ ମୁଁ ରହିବା ଲୋକ ନୁହଁ, ମୁଁ ସେପଟେ ଯିବି ମାନେ ମାଡ଼ିଯାଟି ଥୟ। ପାଣି ଆଣିଦେବି ନା? ତମକୁ ଏଠି ବସିବ କିଏ କହିଲା? ଠିକ ଠିକ ମତେ କହିବ ଯା ଦରକାର ହେଲା ମୁଁ ପାଖରେ ଅଛି। ମଲା ପାଣି ତାଙ୍କୁ କେତେ ମାଗିବ ବା, ବସ୍ରେ କେତେ ପାଣି ଥିବ ନେଇଯିବି, ଅଯଥା 20 ଟଙ୍କା ଦେଇକି ପାଣି କିଣିବି ନା। ଆଉ ବାର ବାର କହୁଛି ସାଇତିକି ରଖିବୁ, ତୋର ତ ରଖିବା ଦରକାର ନାହିଁ ଭାଇ। ମତେ ରାଗ ଲାଗୁଛି, ମତେ କିଛି କୁହନି ରାଗ ଲାଗୁଛି ନା ନାହିଁ, ମତେ ରଖିବା ଦରକାର ନାହିଁ ମାନେ ପିଆ ରକ ଭାଇ। ଔକାତ କଥା କହିବନି ହେଲା, ଔକାତ କଥା କ'ଣ ଭାଇ? ଔକାତ କ'ଣ ବାକାଳ ଲେମନ କେମିତି ଆଣିଲା ତାହେଲେ? ଔକାତ ନାହିଁ ଯଦି ଔକାତ ତାର 1000 ଟଙ୍କାର 1000 ଟଙ୍କା ମଧ୍ୟ ଚୋରି ହେଇଯିବ, ଛୋଟ କଥା ନୁହଁ ଭାଇ। ଭାଇ ଭାଇ ଯିବ କ'ଣ ଭାଇ? ବୁଝା ବୁଝା କ'ଣ ବୁଝା ଭାଇ ବୁଝା ଯିବ ହେଲା ଭାଇ ଖୋଲ ଆଉ ଥରେ ଭାଇ କହିବ ପଳେଇବି ମୁଁ ଯାଉଛି। ତମେ ଭାଇ ପିଅ ଭାଇ, ମୋର ପିଆ ଦରକାର। ଆରେ ମତେ ବିଦ୍ୟାଳୟ ପକାଇବା ଦରକାର ନାହିଁ, ପାଠ ମୁଁ ପଢୁନି, ମତେ ବିଦ୍ୟାଳୟ ପକାନି ହେଲା। ଇଏ ଏଇ ଲୋକଟା ଭାଇ 1000 ଟଙ୍କା ଘରୁ ଚୋରି କରି ମତେ ଦେଇନି, ମତେ ଇଏ ବଙ୍କୁଛି ରେ। ମୋଟା ଦୋଳି ଖେଳିଛୁ, ଦୋଳି ଛିଡ଼ିଯିବ ରେ। ଆରେ ପତଳା ଆସୁନୁ ଖେଳିବୁ, ଉଡ଼ିଯିବୁ ରେ। ଭାଇ ଭାଇ ନା ଭାଇ ଭାଇ ସମ୍ପର୍କ ବଢ଼ିଲାନି, ଗୋଟେ କଥା କହୁଛି। ଅପାଉ କିନ୍ତୁ କହିବ ଏବେ ସେ କହୁଛି ଆମ ଘରୁ ଭାଗ ନେବ, ଭାଗ ନେବ କହୁଛି ଯେ ମୋ ମାନେ ବାପ ଭାଗରୁ ମତେ ଭାଗ ଦିଏ। ଆରେ ବାପା ବଡ଼ ବାପା ମିଶି ତତେ ବାହାଘର କରେଇଲି, ତୁ ଭାଗ କନୁ ଘରର ଝିଅଟା ସେ ଭାଗ ନେବନି। କି କଥା କହୁଛ ଭାଗ ନେବ କ'ଣ? ତମକୁ ଏଇନା ଭାଇ ଦେଇଥିଲି, ତମେ ତାର ଭାଗ ନେଇଯିବ, ତମେ ତା ପଟିଆ ଘର ପାଖ ଲୋକ ବୋଲି କହିବ ଭାଗ ନେଇଯିବ। ହଁ ତମତେ ମିଶିଆଟା ଭୁଲ ବନ୍ଦ କର। ଆଜ୍ଞା ଆଜ୍ଞା ବସ ଚକା ତଳେ ଚାପିଦେବି ଯେ ନାମ ନେଉଥିବୁ ଏକାଥରେ। ହଁ ବହୁତ ଚାପିଲା ହେଲା, ଆମେ ଦେଖୁଛୁ ନା ରେ ଟମାଟୋ ଭାବୁଛୁ ତୁ, ଆ ତୁ ବସକୁ ତୋ କଥା ବୁଝୁଛି ହେଲା। ଆସ ଆସ ତୁ, ହ୍ୟାଲୋ ଏଇ ତମେ ତିନିଟା ଫଟୋ ଉଠଉଛୁ ଟି? ହ୍ୟାଲୋ ଚେଣ୍ଟକୁ ଦେଖିଛ? ସେ ଅଲକ୍ଷଣ କୁଆଡ଼େ ଗଲା, ମୁଁ ତାକୁ ପାଉନି ଲୋ। ଗଲା ସେ ଚେଣ୍ଟ, ସେ ବାଡ଼ି ପଟା ତାକୁ ଯେତେ ଯାହା କହିଲେ ସେ ଖାଲି ପଳଉଛି ଆଡ଼େ ଛାଡ଼େ। ଚେଣ୍ଟ ଚେଣ୍ଟ କାଲି ଆସ ପା କହିଲି, ମୁଁ ପିକନିକ୍ରେ ଆସିଛି, କାଲି ଆସ ଆମେ କଥା ହେବା ଘରେ ଟିକେ ରହିଲ। ହଁ ଆକ୍ଚୁଆଲି ଗୋଟେ ହେଲ୍ପ ଦରକାର ଥିଲା। କ'ଣ? ମୋତେ ଆକ୍ଚୁଆଲି ଅନକମ୍ଫର୍ଟେବୁଲ୍ ଲାଗୁଛି ଏ ଜାଗାଟା, ଚେଞ୍ଜ କରିହେବ କି? ଯାଅ ବସ୍ରେ ବସ, ମୁଁ ଖାଇଲାକୁ ଡାକିଦେବି, ଯାଅ। ଠିକ୍ ଅଛି।
ଆସିଲେ କହିଥିଲ ଅଧ ଘଣ୍ଟା ପରେ ଆସିବ ବୋଲି, ଅଧ ଘଣ୍ଟା ହେଇଗଲାଣି ଲାଗିବ ଆଉ। ଆମରି ପଇସାରେ ତୁମେ ଚଳୁଛ, ଆମେ ଦଉଛୁ ସବୁ କରୁଛୁ, ତୁମେ ଆମକୁ ଫେରେ ମନା କରୁଛ। ଆଉ କହିଲ ଅଧ ଘଣ୍ଟା ପରେ ଆସିବାକୁ, ଅଧ ଘଣ୍ଟା ଛାଡ଼ିକି ଆସିଲି କ'ଣ? ତୁମେ ମୋତେ ଖେଳଉଛ ନା କ'ଣ? ମୁଁ ଚାଖିବାକୁ ଟିକେ ଦେଇଥିଲେ କ'ଣ ସେଥିରେ କିଛି ହାନି ହେଇଯାଉଛି? ଆମେ କ'ଣ ଚୁଲି ଭିତରେ ପଶିଯିବୁ କି ଭାଇ? ଆଉ ଜଲ୍ଦି ଜଲ୍ଦି ରୋଷେଇ କର, ଖାଇବା ଟାଇମ୍ ପାଇଲେ ଲୋକ ବିଗିଡ଼ିବା ଉପରେ। ଭାଇ କ'ଣ କରିବୁ, ଆମେ ଚୁଲି ଭିତରେ କ'ଣ ପଶିଯିବୁ ନା କ'ଣ? ତୁମେ ବଡ଼ ବାପା କ'ଣ କରୁଛ ଏଠି? ଆରେ ବଡ଼ ମୁଁ ଚାଖିବାକୁ ଟିକେ ଆସିଥିଲି, ଅଲଣା ଲୁଣିଆ ଟିକେ ଚାଖିବାନି। ଏମିତି ବିକିଲା ଭଳିଆ ହେଲେ ହବ କି? ଖାଇବା ଟାଇମ୍ ହେଲେ ଖାଇବାନି, ତୁମେ ଆସିଲ, ତୁମେ ରୋଷେଇ କର ଜଲ୍ଦି ଟିକେ ସାର, ଲୋକ ଖାଇବେ ଭୋକ ଲାଗିଲାଣି। ଭାଇ ଦେଖନ୍ତୁ ପ୍ରୋଗ୍ରାମ ଚାଲିଛି ତାଙ୍କର। ଫିସ୍ ପାଇଁ କେତେ ଟଙ୍କା ଦେଇଥିଲ? 5 ଟଙ୍କା ଟି। ହଁ ଜଳଖିଆ କେତେ ଟଙ୍କା ଗଲା? 50 ଟଙ୍କା। ଯାହା ତ ଖାଇବା ଦେଇଥିଲା ଛାଡ଼, 100 ଟଙ୍କା ଗଲା ଫିସ୍ ପାଇଁ। ଆଉ କେତେ ଟଙ୍କା ରହିଲା? 350 ଟଙ୍କା। 350 ଟଙ୍କାରୁ ଆଉ 60-70 ଟଙ୍କା ଖର୍ଚ୍ଚ କରିକି ଆମ ପାଇଁ ଟିକେ ମାଲ ଆଣିପାରିଲା ନା? ତାଙ୍କ ତଣ୍ଟି ତଣ୍ଟି ଆମ ତଣ୍ଟିକୁ ଘଟି। ହଁ ଏଇ ନେଙ୍ଗରା ନେଙ୍ଗରା ଛୁଆ ଗୁଡ଼ାକ ତମ ଆଗରେ ବସି ମାରିଦେଲେ ତମେ ଏଇଠି ଛିଡ଼ିଲା ସେ ମୋତେ ଜମା ଏଗୁଡ଼ା ଭଲ। ଭାଇ ଶୁଣ ମୁଁ କ'ଣ କହୁଛି, ତୁମେ ଆସିଲ ମୁଁ ତମକୁ ଗୋଟେ ପାଠ ଦେଲେ ଆସ ଆସ। ଜୋରେ ମୋତେ ପେଲଦେଲି, ସରି। ଆରେ ଟିକେ ଖଲି ପଡ଼ିନି, ସବୁ ତ ନିଜ କରିବାକୁ ପଡ଼ିବ। ଖଲି ସରି ଯାଇଛି, ମୁଁ ନେଇକି ଆଉ ସାଙ୍ଗେ ଭାଇ ତମ ଖଲି ଦିଆ ହେଇନି ଟିକେ ଟିକେ, ମୁଁ ନେଇକି ଆଉ ସାଙ୍ଗେ। ଆରେ ତତେ ଖଲି ଦିଆ ହେଇନି ରହନି କହ। ଆରେ ଖଲି ଦିଏ ଭାଇ, ଶୁଣ ଭାଇ, ଟୁଟୁ ଭାଇ କ'ଣ ଖାଇଲନି? କ'ଣ ଯେ କ'ଣ ଭାବୁଛନ୍ତି ତୁ? ଖାଇବାକୁ ନାହିଁ ପିଇବାକୁ ନାହିଁ, ଝାଟିଆ ବୟସ ନେଇ ଆସୁଛୁ, ପଇସା ଆମେ ପଛରେ ପଶୁଛୁ। ରାନ୍ଧାଳେ ଆରେ ତେତୁଳି ଗୋଟେ ରସୁଣ ଗୋଟେ ଟିକେ ଆଣୁ, କିଛି ନେଇ ବାବ ଦୁଇ ପ୍ୟାକ୍ ମାରିଦେବା ଆଉ ଥରେ ପୁଣି।